ମାଟି ଆମର ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏଥିରେ ଉଦ୍ଭିଦମାନଙ୍କର ଖାଦ୍ୟ ସାରର ଗନ୍ତାଘର। ତ ଏଇ ଖାଦ୍ୟ ସାର ଉଦ୍ଭିଦ ତାର ଗ୍ରହଣ କରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ତା ସହିତ ଆମକୁ ମଧ୍ୟ ଖାଦ୍ୟ ଯୋଗାଇଥାଏ। ତେଣୁକରି ଆଗାମୀ ପିଢ଼ି ପାଇଁ ଆମେ ଏଇ ମୃତ୍ତିକାକୁ ବା ମାଟିକୁ ସ୍ୱାସ୍ଥ୍ୟ ସହିତ ସାଇତି ରଖିବା ନିତ୍ୟାନ୍ତ ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରଜ କୁମାର ଗୌଡ଼, କୃଷିବିତ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷକ ବନ୍ଧୁକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଡୋଲୋମାଇଟ୍। ଡୋଲୋମାଇଟ୍ କ'ଣ, ଡୋଲୋମାଇଟ୍ର ଉପକାରିତା କ'ଣ ଏବଂ କେଉଁ ସମୟରେ ଓ କେତେ ମାତ୍ରାରେ ଏହାକୁ ପ୍ରୟୋଗ କରିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଡୋଲୋମାଇଟ୍ଟା ଗୋଟେ ଆମର ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଚୂନ ସଦୃଶ୍ୟର। ଆପଣମାନେ ଫଟୋରେ ଦେଖିପାରୁଥିବେ ଚୂନଟି ଏଇଟା ଗୋଟେ। ଆକୁ ଆମର ଅମ୍ଳ ସୁଧାରକ ଭାବରେ ମାଟିରେ ପ୍ରୟୋଗ କରିଥାଉ। ଅମ୍ଳ ସୁଧାରକ ଅର୍ଥ ହେଲା, ଆମ ମାଟି ବହୁ ମାତ୍ରାରେ ଧୀରେ ଧୀରେ ବର୍ତ୍ତମାନ ଅମ୍ଳୀୟ ଆଡ଼କୁ ଗତି କରୁଛି ବା ଅମ୍ଳୀୟ ହେବାକୁ ଲାଗିଲାଣି। ତେଣୁକରି ୟାକୁ 3 ବର୍ଷକୁ ଥରେ ଏଭଳିଆ ପଦାର୍ଥକୁ ଆମେ ପ୍ରୟୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଦେଖନ୍ତୁ, ଅମ୍ଳ ମାଟି କଥା ଯେତେବେଳେ ଉଠିଲାଣି, ଆମେ ଅମ୍ଳ ମାଟି କ'ଣ ଏବଂ ଅମ୍ଳ ମାଟିର କି ପ୍ରଭାବ ଆମର ଉଦ୍ଭିଦକୁ ପଡ଼ିଥାଏ, ତା ବିଷୟରେ ବି ଜାଣି ରଖିବା ଦରକାର। ଆମର ବର୍ତ୍ତମାନ ବହୁଳ ମାତ୍ରାରେ ୟୁରିଆ ପିଡ଼ିଆର ବ୍ୟବହାର ଫଳରେ ଆମର ମାଟି ଧୀରେ ଧୀରେ ଅମ୍ଳୀୟ ହେବାକୁ ହେଲାଣି। ତ ଆମେ ଆକୁ ଜାଣିବା ପାଇଁ ଆମେ ଯେଉଁ ଚାଷ କରିବା ପୂର୍ବରୁ ଆକୁ ପରୀକ୍ଷା କରିବା ଦରକାର। ଯଦି ଆମର ପିଏଚ୍ ଲେବୁଲ 6.5ରୁ ତଳକୁ ଅଛି, ତାହେଲେ ଆପଣ ଜାଣିପାରିବା ଆମର ଏଇଟା ଅମ୍ଳୀୟ ମାଟି ବୋଲି। ଆଉ ଯଦି 7 ପଏଣ୍ଟରୁ ଅଧିକ ଅଛି, ତାହେଲେ ତାକୁ କ୍ଷାରୀୟ ମାଟି। ଡୋଲୋମାଇଟଟା ଆମର ଅମ୍ଳ ସୁଧାରକ ହିସାବରେ ଅମ୍ଳୀୟ ମାଟିରେ ପ୍ରୟୋଗ କରିବା ଦରକାର। ତ ଦେଖନ୍ତୁ, ଅମ୍ଳ ମାଟିଟା ଆପଣଙ୍କର କିଛି ତାର ଲକ୍ଷଣ ମଧ୍ୟ ରହିଛି। ଦେଖନ୍ତୁ, ଅମ୍ଳ ମାଟି ଯଦି ହେଇଯାଉଛି, ତାହେଲେ ଆପଣଙ୍କର ମାଟିର ଯୋଉ ସ୍ତରଟା ରହିଥାଏ, ତାହା ଟିକେ କଠିନ ହେଇଯିବ ଏବଂ ଜଳଧାରଣ କ୍ଷମତା ଧୀରେ ଧୀରେ କମି ଆସିବ। ଏଇଟା ଗୋଟେ ହବ। ତାପରେ ଅମ୍ଳ ମାଟିରେ କ'ଣ ହବ? ଆମର ଯୋଉ ଜୈବ ଅଙ୍ଗାରକ ରହିଛି, ତାର ମାତ୍ରା ମଧ୍ୟ କମିଯିବ, ଯାହାଫଳରେ ଆମର ଯୋଉ ଉପକାରୀ ଜୀବ ଗୁଡ଼ିକ ରହିଛନ୍ତି, ଯେମିତି ହେଲା ଜିଆ ହେଲା ଆଉ କେତେ ଗୁଡ଼ିଏ ଅଣୁଜୀବ ଅଛନ୍ତି, ତାଙ୍କର ମଧ୍ୟ ସଂଖ୍ୟା କମିଯିବ ଏବଂ ସେମାନେ ସେଇଠୁ ଉଭେଇ ଯିବେ। ଆଉ ଗୋଟେ ଜିନିଷ ହେଲା, ଆମର ଯୋଉ ନିତ୍ୟାନ୍ତ ଖାଦ୍ୟ ସାର ଯାକ ରହିଛି, ଆବଶ୍ୟକ ଖାଦ୍ୟ ସାର, ଯେମିତି ହେଲା ଆମର ଯବକ୍ଷାରଜାନ ହେଲା, ପଟାସ ହେଲା, ଫସଫରସ ହେଲା, ମଲିବେଡିନମ ହେଲା, ଆମର ଜିଙ୍କ ହେଲା, ବୋରନ ହେଲା, ଏଗୁଡ଼ିକ ଆମର ସେଥିରେ କମ ହେଇଯାଏ, ଯାହାଫଳରେ ଯୋଉ ଉଦ୍ଭିଦ ଚାଷ କରାହେଇଥିବ, ଯୋଉ ଫସଲରେ ତାର ଅଭାବ ପରିଲକ୍ଷିତ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଅମ୍ଳ ମାଟିରେ ଆମଙ୍କର ଲୌହ ହେଲା ଆଉ ଆମର ଆଲୁମିନିୟମ ହେଲା, ଏ ଦୁଇଟାର ମାତ୍ରା ଅଧିକ ହେଇଯାଇଥାଏ, ଯାହାଫଳରେ ଆର ବିଷାକ୍ତତା ମଧ୍ୟ ଆମର ଯୋଉ ଫସଲରେ ଦେଖା ଦେଇଥାଏ। ତେଣୁକରି ଆକୁ ଆମେ ଅମ୍ଳ ମାଟିକୁ ସୁଧାରିବାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର ଚୂନ ଜାତୀୟ ପଦାର୍ଥକୁ ପ୍ରୟୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଯେମିତି ଆମର ଦିଆହଉଛି, ଦେଖିପାରୁଥିବେ ଆପଣ, ଚୂନ ହେଲା, ଆମର କାଗଜ କଳର ମଣ୍ଡ ହେଲା, ଆମର ଯୋଉ ଆଖୁ କଳର ଅବଶିଷ୍ଟାଂଶ ହେଲା କିମ୍ବା ଡୋଲୋମାଇଟ୍ ହେଲା, ଏଗୁଡ଼ିକ ଆମର ପ୍ରଭାବ ପ୍ରକାର, ଏଗୁଡ଼ିକ ଆମର ମାଟିରେ ପ୍ରୟୋଗ କରିଥାଉ। ଏ ଭିତରୁ ଆପଣଙ୍କର ଡୋଲୋମାଇଟ୍ ହେଲା ଏ ସବୁଠୁ ବେଟର ବା ଉତ୍ତମ, କାରଣ ଏଥିରେ ଆମର ଯୋଉ ମୌଳିକ ଦୁଇଟି ରହିଛି, ଗୋଟେ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ଆ ଭିତରେ ରହିଥାଏ, ଯାହାଫଳରେ ଇଏ ଅମ୍ଳ ମାଟିକୁ ସୁଧାରିବା ସଙ୍ଗେ ସଙ୍ଗେ ଆମର ଅଣୁସାର ହିସାବରେ ମଧ୍ୟ ଫସଲରେ କାମରେ ଆସିଥାଏ। ଡୋଲୋମାଇଟ୍ର ଉପକାରିତା କଥା ଯଦି ଆମେ କହିବା, ଡୋଲୋମାଇଟ୍ରେ ଆମର ମ୍ୟାଗ୍ନେସିୟମ, କ୍ୟାଲସିୟମ ରହିଥିବାରୁ ଏହା ଅମ୍ଳ ସୁଧାରିବାରେ ସହାୟକ ହୋଇଥାଏ ଆଉ ଯଥାଶୀଘ୍ର ମଧ୍ୟ ଅମ୍ଳ ସୁଧାରିବା ଇଏ ସାହାଯ୍ୟ କରିଥାଏ। ଆଉ ଗୋଟେ ମୃତ୍ତିକାର ଗଠନରେ ଉନ୍ନତି କରିଥାଏ ଏବଂ ତାର ବାୟୁ ଚଳାଚଳ ମଧ୍ୟ ଭଲ ଭାବରେ କରାଇ ଦେଇଥାଏ, ଯାହାଫଳରେ ଆପଣଙ୍କର ଉପକାରୀ ଜୀବ ଗୁଡ଼ିକ, ଯେମିତି ଆମର ଜିଆ ହେଲା ଏବଂ ଅଣୁଜୀବ ଗୁଡ଼ିକର ମଧ୍ୟ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଥାଏ। ଏଥିରେ ଆପଣଙ୍କର ଯୋଉ ମାଟିର କଠିନତା ଅଛି, ତାକୁ ମଧ୍ୟ ଇଏ ଭଙ୍ଗ କରିଥାଏ, ତାକୁ ନରମ କରିଥାଏ, ଯାହାଫଳରେ ଆପଣଙ୍କର ଚେର ମଧ୍ୟ ବୃଦ୍ଧିରେ ସହାୟକ ହୋଇଥାଏ ଏବଂ ଯୋଉ ମାଟିରେ ଥିବା ଖାଦ୍ୟ ସାର ଗୁଡ଼ିକ ମଧ୍ୟ ଉଦ୍ଭିଦ ସହଜରେ ଗ୍ରହଣ କରି ପାରିଥାଏ। ଆଉ ଗୋଟେ, ଏଇ ଯୋଉ ଡୋଲୋମାଇଟ୍ ପ୍ରୟୋଗ କରିଥିବା ଫସଲର ଅବଶିଷ୍ଟାଂଶ ଯଦି ଆମେ ଗାଈ ଗୋରୁମାନଙ୍କୁ ଦେବା, ତାହେଲେ ଗାଈ ଗୋରୁରେ ମଧ୍ୟ ଏ ଯୋଉ ମ୍ୟାଗ୍ନେସିୟମ, କ୍ୟାଲସିୟମ ଫଳରେ ତାର ଦୁଗ୍ଧ ଉତ୍ପାଦନ ବଢ଼ିଥାଏ, ପ୍ରାଣୀମାନଙ୍କର ଶରୀର ଗଠନ ମଧ୍ୟ ସୁଧୁରିବାରେ ସାହାଯ୍ୟ କରିଥାଏ। ଏବଂ ସବୁଠୁ ଭଲ କଥା ହେଲା, ଡୋଲୋମାଇଟ୍ ପ୍ରୟୋଗ ଫଳରେ ଆମର ଯୋଉ ଉଦ୍ଭିଦର କେତେ ଗୁଡ଼ିଏ ପ୍ରକ୍ରିୟା ରହିଛି, ସେଗୁଡ଼ିକ ମଧ୍ୟ ସୁଧୁରିଥାଏ। ଯେମିତି ହେଲା ଆମର ଆଲୋକ ଶୋଷଣ ପ୍ରକ୍ରିୟା ହେଲା, ଆଉ ଜୈବ ଉଦ୍ଦୀପକ ଯୋଉଟା ରହିଲା ଆପଣଙ୍କର, ସେଗୁଡ଼ିକ ମଧ୍ୟ ବେଟର ହୋଇଥାଏ, ଯାହାଫଳରେ ଉଦ୍ଭିଦ ଭଲ ଭାବରେ, ସୁସ୍ଥ ଭାବରେ ବଢ଼ିବାରେ ସାହାଯ୍ୟ ହୋଇଥାଏ। ଡୋଲୋମାଇଟ୍ର ମାତ୍ରା ଯଦି ଆମେ କଥା କହିବା, ତାହେଲେ ଆପଣଙ୍କର ହେକ୍ଟରକୁ 250 କିଲୋ ବା ଏକରକୁ 100 କିଲୋ। ଯଦି ଆମେ ଭରଣ କଥା କହିବା, ତାହେଲେ ଭରଣକୁ 20 କିଲୋ ପ୍ରୟୋଗ କରିବା ଆବଶ୍ୟକ। ଧାନ ଫସଲ ପରବର୍ତ୍ତୀ ଫସଲରେ ଆମର ଡୋଲୋମାଇଟ୍ର ଆବଶ୍ୟକତା ଅଧିକ ରହିଥାଏ। ତେଣୁକରି ଧାନ ଫସଲ ପରେ ଯୋଉ ପଡ଼ିଆ ପଡୁଥିବା ଜମିରେ ଆମର ଡୋଲୋମାଇଟ୍ ପ୍ରୟୋଗ କରିବା ଦରକାର। ଆପଣ ଯେତେବେଳେ ନୂଆ ଫସଲ ନେଉଛନ୍ତି, ସେତେବେଳେ ମାଟିକୁ ଯାଞ୍ଚ କରି ନିଅନ୍ତୁ। ଯାଞ୍ଚ କଲା ପରେ ଆପଣ ପିଏଚ୍ ଲେବୁଲ ଯୋଉ ଭଳିଆ ରହିବ, ସେଇ ଅନୁସାରେ ଆପଣଙ୍କର ପ୍ରୟୋଗ କରିବା ଦରକାର। ଆପଣ ସିଆର କରିଦିଅନ୍ତୁ। ସିଆର କରିଲା ପରେ ସିଆରରେ ଆପଣ କିଛି ଖତ ସାର ସହିତ ଡୋଲୋମାଇଟ୍କୁ ଯୋଉ ମାତ୍ରା କୁହାଗଲା, ସେଇ ମାତ୍ରାରେ ଆପଣ ତାକୁ ମାଟିରେ ମିଶେଇ ଦିଅନ୍ତୁ। ତାପରେ ଆପଣ ଯଦି ଯୋଉ ଫସଲ ଆପଣ ବୁଣୁଛନ୍ତି, ଯେମିତି ଆମର ମୁଗ, ବିରି, ଚିନାବାଦାମ, ରାଶି, ଏଭଳିଆ ଫସଲକୁ ତାପରେ ବୁଣି ଦିଅନ୍ତୁ। ଦେଖିବେ, ଆପଣଙ୍କର ଯୋଉ ତୈଳବୀଜ ଫସଲ ହଉ କିମ୍ବା ଆମର ଡାଲି ଜାତୀୟ ଫସଲ ହଉ, ତାହେଲେ ଡୋଲୋମାଇଟ୍ ପ୍ରୟୋଗ କରିକି ଯଦି ଆମେ ଏଇ ଚାଷକୁ କରିବା, ତାହେଲେ ବେଟର ରେଜଲ୍ଟ ହେବ, ଦ୍ୱିଗୁଣ ଫସଲର ଅମଳ ବଢ଼ିଯିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ। ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଡୋଲୋମାଇଟ୍ ପ୍ରୟୋଗ କରିଛନ୍ତି, ତାର ରିଜଲ୍ଟ କ'ଣ ରହିଲା, ତାର ଫଳାଫଳ କ'ଣ ରହିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଅନ୍ୟ ଚାଷୀ ଭାଇମାନେ ଆକୁ ଦେଖି ପ୍ରେରଣା ପାଇପାରିବେ। ଆଉ ଗୋଟେ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ, ଯେଉଁ ଚାଷୀ ଭାଇମାନେ ଡୋଲୋମାଇଟ୍ ପାଉନାହାନ୍ତି, ତାହେଲେ ଆପଣଙ୍କର ଅମ୍ଳ ମାଟିକୁ ସୁଧାରିବା ପାଇଁ ଚୂନକୁ ପ୍ରୟୋଗ କରିପାରିବେ, କିମ୍ବା ଆପଣଙ୍କର ନିକଟସ୍ଥ ଯଦି ପେପର ମିଲ୍ କିମ୍ବା ଆପଣଙ୍କର ଚିନି କଳ ଅଛି, ଚିନି କଳର ଯେଉଁ ଅବଶିଷ୍ଟାଂଶ ଅଛି, ତାକୁ ମଧ୍ୟ ଆପଣ ପ୍ରୟୋଗ କରିକି ଆପଣ ଅମ୍ଳ ମାଟିକୁ ସୁଧାରି ପାରିବେ। ରହୁଛି, ନମସ୍କାର।